ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପୁଣି ଥରେ ଆସ୍ଥା ରଖିଛନ୍ତି। ନୀଳଗିର ଜନସାଧାରଣଙ୍କ ବିଶ୍ୱାସକୁ ଆମେମାନେ ନିଶ୍ଚିତ ଭାବରେ ବିଶ୍ୱାସକୁ ସଫଳ କରାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସମସ୍ତେ କିପରି ନ୍ୟାୟ ପାଇପାରିବେ, ଏବଂ ସର୍ବୋପରି ମୁଁ କହି ରଖିଛି ଯେ ନୀଳଗିରି ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ। ଏ ଅଞ୍ଚଳର 10 ବର୍ଷ ତଳେ ଯେଉଁ ଅବସ୍ଥା ଥିଲା, ଆଜି ସେ ଅବସ୍ଥା, ସେ ଭୌଗୋଳିକ ଚିତ୍ର ସ୍ପଷ୍ଟ ଭାବରେ ବଦଳି ଯାଇଛି। ଏ କଥା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏ ବିକାଶ ପ୍ରକ୍ରିୟାକୁ ଅଧିକ କିପରି ଦ୍ୱିଗୁଣିତ କରାଯାଇପାରିବ, ଅଧିକ ତ୍ୱରାନ୍ୱିତ କରିପାରିବ, ମୁଁ ଆଶା ରଖିବି। ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଯେଉଁ ଭରସା ରଖିଛନ୍ତି, ତାଙ୍କ ଭରସାକୁ ଆମେ ଅତୁଟ ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ଇଏ ମୋ ଜିତ୍ ନୁହେଁ, ଖଣ୍ଡପଡ଼ାବାସୀଙ୍କ ଜିତ୍। ମହିଳାଙ୍କୁ ଯେହେତୁ ବଡ଼ ସମ୍ମାନ ଦାୟିତ୍ୱ ଦେଉଛନ୍ତି, ମୁଁ ମହିଳାମାନଙ୍କ ପାଇଁ ଆଜି ଖଣ୍ଡପଡ଼ାରେ ଉପକୃତ ହୋଇଛି। ପ୍ରତ୍ୟେକଟି ଘରର ଦାୟିତ୍ୱ ବୁଝିବି ବୋଲିକି ସମସ୍ତଙ୍କର ଅସୁବିଧା ସମ୍ମୁଖୀନ କରିବାକୁ ଚେଷ୍ଟା କରିବି। ବିରୋଧୀ କେହି ନାହାନ୍ତି, ମୁଁ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ତାଙ୍କ କାମ କରିବି, ଲୋକମାନଙ୍କର ଜନସାଧାରଣଙ୍କ ଅସୁବିଧା ବୁଝିବି, ଖଣ୍ଡପଡ଼ାରେ ସବୁ ଅସୁବିଧା ଦୂର କରିବି, ସବୁ ଦାୟିତ୍ୱ ଯାହା ବି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଆମେ ଖଣ୍ଡପଡ଼ାବାସୀଙ୍କ ପାଖରେ ପହଞ୍ଚାଇବି।